ଆଜି ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସ୍ତରୀୟ ମହାନ ପର୍ବ ମଣ୍ଡେଇ 2023ର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଆଜିକାର ସଭାପତି ତଥା ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ, ଆଜି ମୁଖ୍ୟ ଅତିଥି, ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗ ତଥା ଆଇନ ମନ୍ତ୍ରୀ ମାନ୍ୟବର ସାରକା ମହୋଦୟ, ମାନ୍ୟବର ଉପଦେଷ୍ଟା ଏସ୍ ଡି ସି, ମାନ୍ୟବର ଉପଦେଷ୍ଟା ଉଠା ଜଳସେଚନ, ମାନ୍ୟବର ସାଂସଦ ଲୋକସଭା, ମାନ୍ୟବର ସାଂସଦ ରାଜ୍ୟସଭା, ମାନ୍ୟବର ବିଧାୟକ ନବରଙ୍ଗପୁର ମାନ୍ୟ ଏବଂ ଏଠି ଉପସ୍ଥିତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ପିଡ଼ି ମହୋଦୟ, ଏଡ଼ିଏମ୍ ସାର୍ ଏବଂ ମଞ୍ଚାସୀନ ସମସ୍ତ ସରକାରୀ ଅଧିକାରୀ, ସାମ୍ନାରେ ଉପସ୍ଥିତ ସମସ୍ତ ସରକାରୀ ଏବଂ ଅଧିକାରୀ, ସମସ୍ତ ଜିଲ୍ଲାର ଲୋକପ୍ରତିନିଧି ଏବଂ ପ୍ରେସ୍ ମିଡ଼ିଆ ଭାଇମାନେ ଏବଂ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଏଇ ମଣ୍ଡିକୁ ଭଲ ପାଉଥିବା ମୋର ଗୁରୁଜନ, ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ 2023ର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର। ଆଜି ମଣ୍ଡେଇ ପର୍ବ ପାଳନ କରିବାର 22 ବର୍ଷ ପୁରି ସାରିଲାଣି। ପୂର୍ବ ବକ୍ତାମାନେ କହିଲେ, ଆଜି ୟଙ୍ଗ ଅବସ୍ଥାରେ, ଯୁବ ଅବସ୍ଥାରେ ନବରଙ୍ଗପୁର ଜିଲ୍ଲାର ମଣ୍ଡି ବା ଆଦିବାସୀ ସଂସ୍କୃତି, ପରମ୍ପରା, କଳା ଏବଂ ନାଚ ଗୀତ ଧୀରେ ଧୀରେ ଲୋପ ପାଇବାକୁ ବସିଥିଲା। ସେଇ ଠିକ୍ ସମୟରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ପାଢ଼ୀ ମହୋଦୟ ଏଠି ମଣ୍ଡିକୁ ଗୋଟେ ବଡ଼ ରୂପ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ଆଜି ତାର ରୂପ ହେଇଛି। ଆଉ ତା ସଙ୍ଗେ ସଙ୍ଗେ ଆଜି 2017 ମସିହାରୁ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯେ କି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ପ୍ରଥମେ ନଅଟା ଜିଲ୍ଲାକୁ, ଯେଉଁ ଜିଲ୍ଲାରେ ଅଧିକ ଆଦିବାସୀ ଏବଂ ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରା ଅଧିକ ଥିଲା, ସେଟାକୁ ଅଧିକ ଆକର୍ଷିତ ଏବଂ ବିକଶିତ କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିଲେ ଏବଂ ଆଦିବାସୀମାନଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। ତାହା ସଫଳ ହୋଇଥିବାରୁ ଏଇ ବର୍ଷ ମାର୍ଚ୍ଚ ମାସ 14 ତାରିଖ ଦିନ ପୁଣି 14 ଗୋଟି ଜିଲ୍ଲାକୁ ପୁଣି ସମ୍ପ୍ରସାରଣ କରି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି 23ଟା ଜିଲ୍ଲାରେ ପରିଣତ କରିଛନ୍ତି। ତେଣୁ ଏହା ଆମ ଆଦିବାସୀମାନଙ୍କ ପାଇଁ ଗୋଟିଏ ବରଦାନ। ତେଣୁ ଆଜି ଏହି ସଂସ୍କୃତି, ପରମ୍ପରା, ପବିତ୍ର ପୀଠ ଯେତେ ଏବଂ ଗୁଡ଼ି ଗୃହଠୁ ଆରମ୍ଭ କରି ବିଭିନ୍ନ ଧାର୍ମିକ ପୀଠ ଅଛି, ତାହାର ବହୁତ ପରିମାଣରେ ଆଜି ସେ ସୁରକ୍ଷା ହେଇପାରୁଛି ଏବଂ ତାର ଉନ୍ନତି ହେଇପାରୁଛି। ତେଣୁ ଆଜି ଆମେ ସମସ୍ତେ ଏହି ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ଏବଂ ସଂସ୍କୃତିକୁ ନିଜର ଗୋଟେ ପାଥେଇ ନେଇ ଆଗକୁ ନେବା ଏବଂ ନବରଙ୍ଗପୁର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସମସ୍ତେ ଆମେ ଏକଜୁଟ ହୋଇକରି ଏହି ନବରଙ୍ଗପୁର ଜିଲ୍ଲାକୁ କେମିତି ଏକ ନମ୍ବର ଜିଲ୍ଲାରେ ପରିଣତ କରିବା, ତା ପାଇଁ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହୋଇକରି କାମ କରିବା।